ଭାରତ ପୃଥିବୀର ସବୁ ଦେଶମାନଙ୍କ ଭିତରେ ଗୋଟେ ଅଲଗା ପରିଚୟର ଦେଶ। ପୃଥିବୀରେ ବହୁତ ସଭ୍ୟତା ଉତ୍ପତ୍ତି ହେଲା, ନଷ୍ଟ ବି ହେଲା, କିନ୍ତୁ ସମଗ୍ର ବିଶ୍ୱରେ ଭାରତ ଏମିତି ଏକ ଅନନ୍ୟ ଦେଶ ଯାହାର ଉପସ୍ଥିତି ଯୁଗ ଯୁଗ ଧରିକି ରହିଆସିଛି। ତା ପଛରେ ବୋଧ ହୁଏ ଭାରତର ଆଧ୍ୟାତ୍ମିକ ଚେତନା ଭାରତ ପାଇଁ, ଭାରତର ଲୋକମାନଙ୍କ ପାଇଁ ନିଜର ଇତିହାସ ସହିତ ବଞ୍ଚିବାର, ଆଧ୍ୟାତ୍ମ ସହିତ ଯୋଡ଼ି ହେବାର କାରଣରୁ ବୋଧ ହୁଏ ଭାରତ ଭାରତ ହେଇକି ବଞ୍ଚିଛି। ପୃଥିବୀର ଯେତିକି ବଡ଼ ବଡ଼ ସଭ୍ୟତା ଥିଲା କାହା ମିଟ୍ ଗେ, ଆମ ଭିତରେ କିଛି ଅଛି ଯେଉଁଥିପାଇଁ ଆମେ ସେଇ ପୁରାତନ ସଭ୍ୟତା ସଂସ୍କୃତି ପରମ୍ପରାକୁ ଧରି ବଞ୍ଚିଛେ। ବୋଧ ହୁଏ ଆଜି ରାଜଯୋଗିନୀ ଭଉଣୀମାନେ ଯେଉଁ ଅନୁଭବ ଅନୁଭୂତି ଆମ ଆଗରେ ବର୍ଣ୍ଣନା କରୁଥିଲେ, କେଉଁଠି ନା କେଉଁଠି ଆମେ କେବଳ ଶରୀର ନୁହେଁ, ଶରୀରର ଆତ୍ମା, ଆତ୍ମାର ପରମାତ୍ମା ସହିତ ସମ୍ପର୍କ, ବୋଧ ହୁଏ ଭାରତୀୟ ସଭ୍ୟତାର ଇଏ ଦିଗନ୍ତ ବୋଧ ହୁଏ ଅନ୍ୟମାନଙ୍କ ପାଖରେ ନଥିଲା। ଆଜି ଅନୁଷ୍ଠାନର ଏଇ ଯେଉଁ କାର୍ଯ୍ୟାଳୟ ଅଛି, ଅନୁଷ୍ଠାନ ଅଛି, ତାର ପ୍ରତିଷ୍ଠା ଦିବସ ଅବସରରେ ଆମେ ସେଇ ପୁରୁଣା ପାଠକୁ ଆଲୋଚନା କରିବା ପାଇଁ ରାଜଯୋଗିନୀ ଭଉଣୀମାନଙ୍କ ପାଖରୁ ଶୁଣିବା ପାଇଁ ସୁଯୋଗ ପାଉଛେ। ସମାଜ ଠିକ୍ ଏତିକି ବେଳେ ରହିବ ଯେତେବେଳେ ବ୍ୟକ୍ତି ଠିକ୍ ରହିବ। ଯେଉଁ ଭଉଣୀମାନେ ଏଠି ବର୍ଣ୍ଣନା କରୁଥିଲେ ବ୍ୟକ୍ତିକୁ ଠିକ୍ କେମିତି କରାଯିବ, ମନଟା ଠିକ୍ କେମିତି ରହିବ, ମନଟା ସମର୍ପିତ କେମିତି ରହିବ, ଯେଉଁମାନେ ଆମେ ସମାଜ ଜୀବନ ଭିତରେ ଅଛୁ, ଘର ଦୁଆର କରିକି ଅଛୁ, ବିଭିନ୍ନ ଧନ୍ଦା ଆଉ ପେଶା ଭିତରେ ଅଛୁ, ଇଏ ଭିତରେ ସବୁର ଉପସ୍ଥିତି ତ ରହିବ, କିନ୍ତୁ ସବୁର ଅନ୍ତର୍ନିହିତ ବିଷୟ ବ୍ୟକ୍ତିଟା ଯେତେବେଳେ ପରମାତ୍ମା ସହିତ ଯୋଡ଼ି ହେବ ସେତେବେଳେ ସିଏ କ୍ରାଇମକୁ ଯିବନି। ଆମେ ସମାଜରେ ଯେଉଁ ସମସ୍ୟାକୁ ଦେଖୁଛେ, ସବୁଠୁ ବଡ଼ ସମସ୍ୟା ହେଲାଣି ୟଙ୍ଗ ଟ୍ୟାଲେଣ୍ଟେଡ୍ ଲୋକଙ୍କର ଆତ୍ମହତ୍ୟା। ସମାଜ ଆଗରେ ବଡ଼ ସମସ୍ୟା ଏଇଥିପାଇଁ ତିଆରି ହେଉଛି, କେଉଁଠି ନା କେଉଁଠି ମନ ଉପରେ ନିୟନ୍ତ୍ରଣର ଅଭାବ ରହୁଛି। ଆମର ଭକ୍ତମାନେ ଆସିକି ଏଠାରେ ପହଞ୍ଚନ୍ତି, ଦିଦି ଭଉଣୀ ଲୀନା ଦିଦି ବି ଆସିଛନ୍ତି ଏବଂ ତାଙ୍କ ସହିତ ସମସ୍ତ ଦିଦିମାନେ ଏଠାରେ ଉପସ୍ଥିତ ରହିଛନ୍ତି। ପ୍ରତିବର୍ଷ ଭଳି ଏଠାରେ ମଧ୍ୟ ପାଳିତ ହୁଏ। ତ ନିଶ୍ଚିନ୍ତ ଭାବରେ ଇଏ ଏକ ଏମିତି ସ୍ଥାନ ଯେଉଁଠିକି ସ୍ମରଣ କରାଯାଇପାରିବ ଭଗବାନଙ୍କୁ ଏବଂ ଭଗବାନଙ୍କର ଯେଉଁ ବାର୍ତ୍ତା କିଭଳି ଭାବରେ ଲୋକଙ୍କ ପାଖରେ ଧର୍ମ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସିଏ ହେଉଛି ମୂଳ ଲକ୍ଷ୍ୟ। ତ ନିଶ୍ଚିନ୍ତ ଭାବରେ ତାଙ୍କର ଆନୁଆଲ୍ ଫଙ୍କସନ୍ରେ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସେବା ପାଇଁ ବିଶ୍ୱରେ ଏ ଜୀବନକୁ ସମର୍ପଣ କରି ସେଣ୍ଟରେ 26 ବର୍ଷରୁ ପ୍ଲସ୍ ଏହି ସେବାରେ ରହିଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଟିଆ ସେବା କେନ୍ଦ୍ର, ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କ ପାଖରେ ସୁଖ ଆଉ ଶାନ୍ତି କିଭଳି ଭାବରେ ଯାଇ ପହଞ୍ଚିବ। ସବୁ ଆମ ପାଖରେ ଥିଲେ ବି ମଧ୍ୟ ଖାଇବା ପିଇବା ରହିବା ଚଳିବା, କିନ୍ତୁ ଆଜି ସମସ୍ତଙ୍କ ପାଖରେ ମାନସିକ ସ୍ତରରେ ଶାନ୍ତି ନାହିଁ। ଆଜି ଏଇ ନୈତିକତାର ମୂଲ୍ୟବୋଧକୁ ଆମେ ସମସ୍ତ ଭାବରେ ହରାଇ ଦେଇ ବସିଛେ, ଚରିତ୍ର ଗଠନର ଆମ ଭିତରେ କମ୍ ପଡ଼ିଯାଇଛି। ତେଣୁ ସେଥିପାଇଁ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ବର୍ତ୍ତମାନ ଏ ଧରାପୃଷ୍ଠକୁ କିଛି ସମୟ ପାଇଁ ଅବତରଣ କରି ଆମ ସମସ୍ତ ଆତ୍ମାମାନଙ୍କର ପାଖକୁ ଆସିଯାଇଛନ୍ତି। ଆଉ ସମସ୍ତ ଆତ୍ମାଙ୍କର ଭିତରେ ଶାନ୍ତି, ପବିତ୍ରତା, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି ରହିଛି। ସେଇ ସତ୍ୟ ପରିଚୟ ଦେବା ପାଇଁ ସତ୍ୟ ପରମପିତା ପରମାତ୍ମା ସତ୍ୟ ଆତ୍ମାମାନଙ୍କ ପାଖକୁ ଆସିଛନ୍ତି। ବାସ୍ତବରେ ଆମେ ସମସ୍ତେ ଖୋଜିଛୁ, ଡାକିଛୁ, କିନ୍ତୁ ବାସ୍ତବିକ ସହି ପରିଚୟ ନଥିବାରୁ ଆମେ ତାଙ୍କଠାରୁ ସେଇ ଶକ୍ତିକୁ, ସେଇ ସୁଖକୁ, ସେଇ ଆନନ୍ଦକୁ, ସେଇ ପ୍ରେମକୁ ପାଇପାରୁନାହୁଁ। ତେଣୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧାରରେ ଆମକୁ ଶିକ୍ଷା ଦିଆଯାଉଛି, ଗୋଟିଏ ଭଲ ମଣିଷ କିପରି ଆମେ ତିଆରି ହେବା, ଆଉ ଆମ ଘରକୁ ଆମେ ସ୍ୱର୍ଗ କରି ତିଆରି କରିବା। ଭାରତ ସ୍ୱର୍ଗ ଥିଲା, ଭାରତ ସ୍ୱର୍ଗ ହେବ ଯେତେବେଳେ ଆମ ଭିତରେ ଭାତୃଭାବ ତିଆରି ହେବ। ସମସ୍ତେ ଆମେ ଆତ୍ମିକ ଭାବ ସମସ୍ତଙ୍କର
ରହିବା ଆଉ ସମସ୍ତଙ୍କୁ ଆତ୍ମା ବୋଲି ଦେଖିବା, ତାହେଲେ ଆମ ସମସ୍ତଙ୍କ ଭିତରେ ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ର ଜିନିଷ ଆସିବ। ଆମେ ବେସିକାଲି ଏହା ଭାବୁ କି ଆମେ ପାଠ ପଢ଼ିବାକୁ ଆସୁଛୁ, ସ୍ପିରିଚୁଆଲ ଏଜୁକେସନ୍ ନେବାକୁ ଆସୁଛୁ, ଯାହାଦ୍ୱାରା ଆମେ ଲାଇଫ୍ ଷ୍ଟାଇଲ୍କୁ ଭଲ କରିପାରୁଛୁ, ଭଲ ଜୀବନଟି ଅତିବାହିତ କରିପାରୁଛୁ। ତ ସବୁଦିନ ଏଠି ମେଡିଟେସନ୍ ହୁଏ, ସବୁଦିନେ କ୍ଲାସ୍ ହୁଏ। ତ ଅମୃତ ଭବନ ପୂର୍ବରୁ ଆମେ ଗୋଟିଏ ରେଣ୍ଟେଡ୍ ହାଉସ୍ରେ ଥିଲୁ, ଆଉ ବହୁତ ଛୋଟ, ସେ ପରିବେଶ ବି ଏତେ ଭଲ ନଥିଲା। ତ ଭାଇ ଭଉଣୀମାନେ ଚାହିଁକିରି ବି ବେଶୀ ଲାଭାନ୍ୱିତ ହୋଇପାରୁନଥିଲେ। ଯେବେଠୁ ଏ ଭବନ ହେଲାଣି ତ ବହୁତ ଭାଇ ଭଉଣୀ ଆସୁଛନ୍ତି, ଆଜି ବି ପ୍ରାୟ 400 ଭାଇ ଭଉଣୀ ଉପସ୍ଥିତ ଅଛନ୍ତି ଅମୃତ ଭବନରେ। ଆଉ ସେମାନେ ଆସିକି ଏଠି ମେଡିଟେସନ୍ କରୁଛନ୍ତି, ମନର ଶାନ୍ତି ପାଉଛନ୍ତି, ଗୋଟିଏ ସୋସିଆଲ୍ ଗେଟ୍ ଟୁଗେଦର୍ ବି ହୋଇଯାଉଛି। ଆନୁଆଲ୍ ଡେ ବେସିକାଲି ଗୋଟିଏ ସେଲିବ୍ରେସନ୍ ପାଇଁ, ଗୋଟିଏ ଗେଟ୍ ଟୁଗେଦର୍ ପାଇଁ, ସ୍ନେହ ମିଳନ ବୁଝନ୍ତୁ ଏ ଗୋଟିଏ, ତାକି ଭାଇ ଭଉଣୀମାନେ ଏକାଠି ହୋଇପାରିବେ ଆଉ କିଛି ଆଦାନ ପ୍ରଦାନ ହୋଇପାରିବ। ତ ଆଜିର ଯେଉଁ ଗ୍ୟାଦରିଂ ଥିଲା, ତା ଦେହରେ ସବୁ ଯେଉଁ ବି ଭାଇ ଭଉଣୀମାନେ ଆସିଲେ, ସେମାନେ ବହୁତ ସୁନ୍ଦର ନିଜର ଅନୁଭୂତି କହିଲେ ଅମୃତ ଭବନରେ। ବହୁତ ଥର ସମସ୍ତେ ଆସିଲେଣି, ଆଉ ଯେଉଁ ଆଧ୍ୟାତ୍ମିକ ପରିବେଶ ଏଠିକାର, ଯେଉଁ ଶାନ୍ତିର ପରିବେଶ ଏଠିକାର, ସେଠିକି ଆସିଲେ ମନ ଚାର୍ଜ ହୋଇଯାଉଛି। ଏଠି ଆମର ଗୋଟେ ମେଡିଟେସନ୍ ରୁମ୍ ବି ଅଛି, ଯେଉଁଠି ଆପଣ ଏକାନ୍ତରେ ବସି ପରମାତ୍ମାଙ୍କ ସହିତ କଥାବାର୍ତ୍ତା କରିପାରିବେ, ଯାହା ମନରେ ଅଛି ତାକୁ ଲେଖିକିରି ବି ଦେଇପାରିବେ ଇତ୍ୟାଦି। ତ ବହୁତ ଭାଇ ଭଉଣୀ ଏଠି ଅମୃତ ବେଳାରୁ, ମାନେ କ'ଣ କହିଲେ, ସକାଳୁ 3:30 ବେଳୁ ବି ମେଡିଟେସନ୍ ହୁଏ। ତ ଯେଉଁ ଭାଇ ଭଉଣୀ ଭଉଣୀମାନେ ମାଆମାନେ ପାଖଆଖରେ ଯିଏ ରହୁଛନ୍ତି, ଯେଉଁମାନେ ବହୁତ ଟିକେ ଇଣ୍ଟେନ୍ସ ମେଡିଟେସନ୍ କରିବାକୁ ଚାହୁଁଛନ୍ତି ନିଜ ସ୍ପିରିଚୁଆଲ୍ ଅପଲିଫ୍ଟମେଣ୍ଟ ପାଇଁ, ଆଉ ପ୍ଲସ୍ କିଛି ଫ୍ୟାମିଲିରେ ବି ସମସ୍ତଙ୍କର ଭଲ ହେଉ, କଲ୍ୟାଣ ହେଉ, ଏ ପ୍ରକାର ବୃତ୍ତି ନେଇକି ଆସୁଛନ୍ତି, ତ ସେମାନେ ସେ ରୁମ୍ରେ ବସି ମେଡିଟେସନ୍ କରନ୍ତି। ବାକି କ୍ଲାସ୍ ରୁମ୍ ଯେଉଁଟା ଅଛି ଆମର, ଯେଉଁଠି ଆମେ ଗ୍ୟାଦରିଂ ହେଉଛୁ, ସେଠି ବସିକରି ମେଡିଟେସନ୍ ଆଉ କ୍ଲାସ୍ କରନ୍ତି। ତାଙ୍କ ଜୀବନରେ ବହୁତ ସୁନ୍ଦର ପରିବର୍ତ୍ତନ ଆସିଛି ଏହାଦ୍ୱାରା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।